ଅନୁଗୁଳ ଜିଲ୍ଲାରେ ଚାଲିଛି ରାଜ୍ୟସ୍ତରୀୟ ମାନସିକ ଡାକ୍ତରୀ ସୋସାଇଟିର ସମ୍ମିଳନୀ। ଲୋକମାନଙ୍କୁ ମାନସିକ ରୋଗ ସମ୍ପର୍କରେ ସଚେତନତା କରାଇବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀ ଚାଲିଥିବା ବେଳେ ଏଥିପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଅନେକ ଡାକ୍ତର ଏହି ଶୋଭାଯାତ୍ରାରେ ପ୍ଲାକାର୍ଡ ଏବଂ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ସ୍ଥାନୀୟ ଜଗନ୍ନାଥ ମନ୍ଦିର ଯାଇଥିଲେ। ପରେ ଏକ ହୋଟେଲରେ ସମ୍ମିଳନୀ କାର୍ଯ୍ୟ କରାଯାଇଥିଲା। ଦୁଇ ଦିନ ଧରି ଏହି ସମ୍ମିଳନୀ ଚାଲିବାକୁ ଥିବାବେଳେ ଏଥିରେ ଯୁବ ଡାକ୍ତରଙ୍କ ପାଇଁ କୁଇଜ୍ ପ୍ରତିଯୋଗିତା କରାଯିବା ସହ ବରିଷ୍ଠ ଡାକ୍ତରମାନେ ବିଭିନ୍ନ ପରାମର୍ଶ ଦେବେ। ମୁଖ୍ୟତଃ ଲୋକ ମାନସିକ ରୋଗ ନେଇ ସଚେତନ ନ ହୋଇ ଆତ୍ମହତ୍ୟା କିମ୍ବା ଅନ୍ୟାନ୍ୟ କୌଣସି ପଦକ୍ଷେପ ନେଇ ଯାଉଥିବା ବେଳେ ଅନେକ ସମୟରେ ଗୁଣି ଗାରେଡ଼ି ଉପରେ ନିର୍ଭର ହେଉଛନ୍ତି। ଏହି ସବୁରୁ ନିବୃତ ରହି ମାନସିକ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କରାଇ ଏସବୁରୁ ଦୂରେଇ ରହିବାକୁ ଏହି ସମ୍ମିଳନୀରେ ସଚେତନ କରାଇବାକୁ ଉଦ୍ଦେଶ୍ୟ ରଖାଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଓଡ଼ିଶା ସାଇକିଆଟ୍ରି ସୋସାଇଟି ତରଫରୁ କନଫରେନ୍ସ ଅନୁଗୁଳ ହେଇଛି। ସବୁ ବର୍ଷ ଓଡ଼ିଶାର ଅଲଗା ଅଲଗା ଜାଗାରେ କନଫରେନ୍ସ ହୁଏ। ଆମର ମୂଳ ମନ୍ତ୍ର ହେଲା ଏଇ କନଫରେନ୍ସରେ ଲୋକମାନଙ୍କୁ ଆୱାରନେସ୍ କରାଇବା, କେମିତି ସୋସାଇଟିରେ ଲୋକମାନେ ଯେଉଁ ଷ୍ଟିଗ୍ମା ଅଛି ସାଇକିଆଟ୍ରିଷ୍ଟ, ଯେତେବେଳେ ମନରେ କୌଣସି ରୋଗ ହେଉଛି, ଡିପ୍ରେସନ୍ ହେଉଛି, ଟେନସନ୍ ହେଉଛି, ଲୋକ କୌଣସି ପ୍ରୋବ୍ଲେମ୍ ହେଲେ ରଙ୍ଗ ଷ୍ଟେପ୍ ନେଇଯାଉଛନ୍ତି, ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଆୱାରନେସ୍ କରାଉଛୁ। ଏଠି ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ରଶ୍ମିତା ମ୍ୟାଡ଼ାମ୍ଙ୍କ ସହାୟତାରେ ଆମେ ସକାଳୁ ଗୋଟେ ୱାକାଥନ୍ କଲୁ। 250 ପିଲା ଆସିଥିଲେ ଆଉ ଟୋଟାଲ 300-400 ଗ୍ୟାଦରିଂ ହେଇଥିଲା। ତ ସମସ୍ତଙ୍କୁ ଆମେ ଆୱାରନେସ୍ କରିଲୁ, ମାନସିକ ରୋଗ କ'ଣ, ମେଣ୍ଟାଲ ହେଲ୍ଥ କ'ଣ, ଲୋକଙ୍କର ଆୱାରନେସ୍ କ'ଣ, ଗୁଣିଆ ଗୁଣିଗାରେଡ଼ି ଆଉ ଝାଡ଼ଫୁଙ୍କ ଏସବୁ ନ କରି କେମିତି ମାନସିକ ରୋଗ ବିଷୟକୁ ଦେଖାଇଲେ ଏ ମାନସିକ ରୋଗରୁ ମୁକ୍ତ ରହିପାରେ, ସେ ବିଷୟରେ ଆମେ ସମସ୍ତଙ୍କୁ ଆୱାରନେସ୍ କରାଇଥିଲୁ। ଏଠୁ ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସିଛନ୍ତି। ଏଠି ଅଲମୋଷ୍ଟ 150-200 ଲୋକ ଆସିଛନ୍ତି। ଆଜି ଏଠି ପୁରା ଗୋଟେ ଏକାଡେମିକ୍ସ ଫଙ୍କସନ୍ ହେବ, କନଫରେନ୍ସ ହେବ। ପିଜି ପିଲା ଓଡ଼ିଶାର ଯେତେ ମେଡ଼ିକାଲ କଲେ ସେଥିରୁ କୁଇଜ୍ କମ୍ପିଟିସନ୍ ନେଇକି ଆସିଛନ୍ତି। ପିଜି ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆସିଛନ୍ତି। ତ ଏଇଟା ଗୋଟେ ଆଉ ସାଇକିଆଟ୍ରି ଆୱାରନେସ୍ ପ୍ରୋଗ୍ରାମ୍, ଆଉ ଏଇଟା ସାଇକିଆଟ୍ରି ଆମର ଷ୍ଟେଟ୍ କନଫରେନ୍ସ ହେଉଛି। ଏଇଟା ପ୍ରତିବର୍ଷ ଥରେ ହୁଏ ଆଉ ଓଡ଼ିଶାର ସବୁ ଯେଉଁ ଜାଗାରେ ସାଇକିଆଟ୍ରିର ଆପ୍ରୋଚ୍ ନାହିଁ, ଲୋକଙ୍କ ଆୱାରନେସ୍ ନାହିଁ, ସେସବୁ ଜାଗାରେ ଆମେ ବୁଲି ଏଇଟା କରାଇଥାଉ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।